ଆଜି ଶୁଣିବା ବିଜୟ ମିଶ୍ରଙ୍କ ରଚିତ ଏକାଙ୍କିକା ଭାଲୁ ଉପଦ୍ରବର ଦ୍ୱିତୀୟ ଭାଗ। ନିଶାକର ଭାଲୁ ଭାଲୁ ପୁଣି ଆଖି ବୁଝିଦେଲେ ଏବଂ ଭୟରେ ଡାକ ପକେଇଲେ। ନିଶାକର କିଏ କେଉଁଠି ଅଛ, ଧାଇଁ ଆସ। ଭାଲୁ ଭାଲୁ ଗୋପୀ କମ୍ବଳଟା ଫୋପାଡ଼ି ଦେଇ ଉଠି ପଡ଼ିଲା। ଗୋପୀ ଭାଲୁ ଭାଲୁ କାହିଁ। ନିଶାକର ଭାଲୁ ଭାଲୁ ଗୋପୀ ଦୌଡ଼ି ଆସି ନିଶାକର ବାବୁଙ୍କୁ କୁଣ୍ଢେଇ ଧରିଲା। ଗୋପୀ ଭାଲୁ ଭାଲୁ ଆଜ୍ଞା। ନିଶାକର ବାବୁ ସେମିତି ଆଖି ବୁଝି ଖଟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଡାକ ଛାଡ଼ୁଥାନ୍ତି। ସେଇଠି ସେଇ ଖଟ ଉପରେ ଗୋପୀ ଖଟ ଉପରକୁ ଅନେଇଲା। ସେଇ କମ୍ବଳଟିକୁ ଦେଖି ସେ ବି ଆଖି ବୁଝି ଚିତ୍କାର କଲା, ଭାଲୁ ଭାଲୁ। ନିଶାକର ଆହ କାହିଁକି ତୁ ପାଟି କରୁଛ, ଶୋଇପଡ଼ିଛି, ଉଠି ପଡ଼ିବ, କିନ୍ତୁ ନିଜେ ଜୋରରେ ପାଟି କରୁଛନ୍ତି, ଭାଲୁ ଭାଲୁ। ମନମୋହନ ଭିତରକୁ ଆସିଲା ଏକ ପ୍ରକାର ଅସ୍ତବ୍ୟସ୍ତ ଭାବରେ। ମନମୋହନ ଭାଲୁ କାହିଁ ନିଶାକର ବାବୁ। ନିଶାକର ଡାକନ୍ତୁ, ସମସ୍ତଙ୍କୁ ଡାକନ୍ତୁ। ମନମୋହନ ଆହା ଭାଲୁ କାହିଁ କହୁନାହାନ୍ତି। ନିଶାକର ଖଟ ଉପରକୁ ଅନାନ୍ତୁ। ମନମୋହନ ଖଟ ଉପରକୁ ଅନେଇଲା। ମନମୋହନ କାହିଁ ଖଟ ଉପରେ ତ କିଛି ନାହିଁ। ନିଶାକର ନାହିଁ, ଭାଲୁ ନାହିଁ ସେଠି, ଆଖି ତାହେଲେ ଖୋଲିବି। ମନମୋହନ ଖୋଲନ୍ତୁ। ନିଶାକର ଆଖି ଖୋଲିଲା, ଖଟ ଉପରକୁ ଅନେଇ ପୁଣି କମ୍ବଳ ଦେଖି ଚମକି ଆଖି ବୁଝି କହିବା ବେଳକୁ ଭା ମନମୋହନ ନିଶାକର ବାବୁ ସେଟା କମ୍ବଳଟା କମ୍ବଳଟାଏ କଳା କମ୍ବଳଟାଏ। ନିଶାକର କଳା କମ୍ବଳକୁ ଦେଖି ଆରେ ସତେ ତ, ତାପରେ ଦେଖିଲେ ଗୋପୀ ତାଙ୍କ ଛାତିକୁ ଆଉଜି ଠିଆ ହୋଇଯାଇଛି। ନିଶାକର ଆରେ ଗୋପୀ ଛାଡ଼, ଆଖି ଖୋଲ, ସେଇଟା କମ୍ବଳଟାଏ ରେ। ଗୋପୀ ଗୋପୀ ଏ ଗୋପୀ ଆରେ ପିଲାଟା ମୂର୍ଚ୍ଛା ହୋଇଗଲା ନା କଣ। ଗୋପୀ ଆରେ ଗୋପୀ ସେଟା ସେଟା ଭାଲୁ ନୁହେଁ, ସେଟା କମ୍ବଳଟାଏ। ଗୋପୀ ହଠାତ୍ ଆଖି ଖୋଲିଲା, କମ୍ବଳଟା ମୁଁ ଘୋଡ଼ି ହୋଇଥିଲି ଖୁବ ଜୋରରେ ହସି, ହେଲେ ସେଇ କମ୍ବଳଟାକୁ ମୁଁ ବି ଭାଲୁ ଭାବି ଡରିଗଲି। ମନମୋହନ କାହିଁକି ଡରିଗଲୁ। ଗୋପୀ ଆଜ୍ଞା ନିଦ ଲାଗି ଆସିଥିଲା, ସପନରେ ଦେଖିଲି ଭାଲୁଟା ପାଇଖାନା ଭିତରୁ ଆସି ଖଟ ଉପରକୁ ଉଠିଲା, କମ୍ବଳଟିକି ମୋରି ପାଖରେ ଜାକି ଜୁକି ହୋଇ ଶୋଇପଡ଼ିଲା। ଠିକ୍ ସେତିକି ବେଳକୁ ଆଜ୍ଞା ଭାଲୁ ଭାଲୁ ଡାକ ଛାଡ଼ିଲେ। ମନମୋହନ ଖାଲି ସବୁବେଳେ ସପନ ଦେଖୁଥା। ନିଶାକର ବାବୁ ସେତେବେଳେ ଯାଏ ଛାତିକୁ ଛୁଇଁ ଠିଆ ହୋଇଥିବା ଗୋପୀକୁ ଠେଲି ଦେଇ କହିଲେ, ନିଶାକର ଏଇଟା ପୁରା ସେମିତିଆ ଆଜ୍ଞା, ଆଉ ଭାଲୁ ଖବର କିଛି ରଖିଛନ୍ତି। ମନମୋହନ ଶୋଇପଡ଼ିବି। ନିଶାକର ମାନେ ମନମୋହନ ପାଇଖାନା ନିକଟରେ ଯୋଉ ଫାଟଟା ଅଛି ତାରି ଭିତର ଦେଇ ପ୍ରାୟ ଘଣ୍ଟାଏ ଆଗରୁ ଦେଖିଥିଲି ଶୋଇଥିଲା। ନିଶାକର ସେତେବେଳେ ଦିନ ଥିଲା, ଜ୍ୱରରେ କମ୍ପୁଥିଲା, ହେଲେ ବର୍ତ୍ତମାନ ମନମୋହନ ଜ୍ୱର ଛାଡ଼ି ଯାଇଥିବ, ଆଉ ସତସିଂହର ପରାକ୍ରମରେ ନିଶାକର ସିଂହ ନୁହେଁ ଆଜ୍ଞା, ଭାଲୁ ଭାଲୁ। ମନମୋହନ ସେ ଭାଲୁ କି ମଣିଷ ଯିଏ ବି ହେଉ, ଶକ୍ତି ଆଉ ବଳ ମାପିବା ପାଇଁ ଘୋଡ଼ା ଆଉ ସିଂହର ୟୁନିଟ୍ ଦରକାର ହୁଏ, ଯେମିତି 5 horsepower ଇଞ୍ଜିନ ଗୋଟାଏ ସିଂହର ବଳ। ଏହି ସମୟରେ ସୁରେଶ ଗୋଟେ ବଲ୍ବ ହୋଲ୍ଡର ସହିତ କିଛି ତାର ଓ ହାତୁଡ଼ି ନେଇ ଆସିଲା। ସୁରେଶ ଏ ଗୋପୀ ଚାଲୁ ମୋ ସାଙ୍ଗରେ। ଗୋପୀ କୁଆଡ଼େ। ସୁରେଶ ନିଶାକର ବାବୁଙ୍କୁ କେତେ ଥର କହିଛି ଆଜ୍ଞା ବାଥରୁମରେ ଗୋଟାଏ ସୁଇଚ ରଖନ୍ତୁ, ସୁଇଚଟା ଥିଲେ ଏତେବେଳକୁ ବାଥରୁମରେ ଅନ୍ଧାର ନଥାନ୍ତା। ମନମୋହନ ତା ବାହାରେ ଶୁଣିଛ ଭାଲୁର କୁଆଡ଼େ ଆଲର୍ଜି। ସୁରେଶ ଆସିଲୁ ଗୋପୀ, ବାଥରୁମ ଭିତରକୁ ତ ଯାଇ ହେବନି, ଦେଖିବା ବାହାରେ କୋଉଠି ଝୁଲେଇ ଦେଲେ ଯଦି ଆଲୁଅଟା ଭିତରକୁ ଟିକେ ଯାଇପାରେ। ନିଶାକର ଆପଣ ଏଣେ ଆଲୁଅ ବାନ୍ଧୁଥାନ୍ତୁ, ତେଣେ ସରକାର ଭାଲୁ ଧରିବା ପାଇଁ ଗୋଟେ ସ୍କ୍ୱାଡ ଗଢି ସାରିଲେଣି। ସୁରେଶ କେମିତି ଜାଣିଲେ। ନିଶାକର ଟିଭି ନ୍ୟୁଜ, ଯିଏ ଯେଉଁଠି ଅବସ୍ଥାରେ ଭାଲୁକୁ ଦେଖିବ ସ୍କ୍ୱାଡକୁ ଖବର ଦବ। ସୁରେଶ ନ୍ୟୁଜଟା ଶୁଣିସାରିଲା ପରେ ବି ଆପଣ ଚୁପ୍ ହୋଇ ବସିଛନ୍ତି। ମନମୋହନ ନା ଆଖି ବୁଝି ଭାଲୁ ଭାଲୁ ଭଜୁଥିଲେ ସନ୍ଧ୍ୟାବେଳଠୁ। ସୁରେଶ ଗୋପୀ ହାତରେ ତାର ବଲ୍ବ ଗୁଡାକୁ ଧରେଇଦେଲା। ସୁରେଶ ଗୋପୀ ଧର, ମୁଁ ଚାଲିଲି। ମନମୋହନ କୁଆଡ଼େ। ସୁରେଶ ପୋଲିସ, ପୋଲିସ କାହିଁକି। ସୁରେଶ ଓହୋ ନହେଲା ଏବେ ସେହି ସ୍କ୍ୱାଡ, ଶଳା ଭାଲୁ ଦିନଟା ଯାକ ଆମର ଝାଡ଼ା ପରିସ୍ରା ବନ୍ଦ କରିସାରିଲାଣି, ମୁଁ ଯାଉଛି। ନିଶାକର ହଠାତ୍ ଡେଇଁ ପଡ଼ି ତା ସାମ୍ନାରେ ଠିଆ ହୋଇଗଲେ। ନିଶାକର ଆରେ ଆପଣ ପାଗଳ ହୋଇଗଲେ ନା କ'ଣ। ସୁରେଶ କାହିଁକି, ଆପଣ ଭଲ କରି ଜାଣିଛନ୍ତି ଭାଲୁ ବିଶ୍ୱାସଘାତକଙ୍କୁ ଜମା କ୍ଷମା କରେ ନାହିଁ, ଆମ ସମସ୍ତଙ୍କର ଜିଭ ଟାଣି ତା ଉପରେ ଯଦି ସେ ସସିମିରା ଲେଖିଦେଲା। ମନମୋହନ ହସି ହସି ଗୋପିଆ ଭଳି ଆପଣ ବି ସ୍ୱପ୍ନ ଦେଖିବାକୁ ଆରମ୍ଭ କଲେଣି ନା କ'ଣ, ଗପର ଭାଲୁ ଜଙ୍ଗଲରୁ ଆସି ଆମ ପାଇଖାନାରେ ଲୁଚି ନାହିଁ। ସୁରେଶ ତା ଛଡ଼ା ଆମେ ବା ବିଶ୍ୱାସଘାତକତା କରିବାକୁ ଯିବୁ କାହିଁକି। ନିଶାକର ବିଶ୍ୱାସ ବୁଝିଲେ ଆଜ୍ଞା, ଏ ଜଗତଟା ତ ବିଶ୍ୱାସରେ ଚାଲିଛି, ଅବଶ୍ୟ ପ୍ରମାଣ ମାଗିଲେ ଦେବା କଷ୍ଟକର। ଏ ଭାଲୁ କଥା ଧରନ୍ତୁ ନା, ଯେକୌଣସି କାରଣରୁ ହଉ ନା କାହିଁକି ଭାଲୁଟା ଜଙ୍ଗଲ ଛାଡ଼ି ପଳେଇ ଆସିଛି। ମନମୋହନ ପିଲାପିଲିଙ୍କ ଉପରେ ଅଭିମାନ କରିଥାଇପାରେ ଥଟ୍ଟାରେ। ନିଶାକର ଆହା ମୋ କଥା ଶୁଣନ୍ତୁ ନା, ଯଦି ବା ପଳେଇ ଆସିଲା, ଏ ସହରରେ ତ ଅନେକ ଘର ଅଛି, ଅନେକ ବେଡରୁମ୍ ଡ୍ରଇଂ ରୁମ୍ ଅଛି, ଖୁବ୍ ଦାମୀ ଦାମୀ ସୁବାସିତ ବାଥରୁମ୍ ଆଉ ଲାଟ୍ରିନ୍ ଅଛି, ଅଥଚ ଆମର ଭଙ୍ଗା ଦଦରା ଶିଉଳି ଉଠା ବାଥରୁମ୍କୁ ସିଲେକ୍ଟ କଲା କାହିଁକି। ସୁରେଶ କାହିଁକି। ନିଶାକର ବିଶ୍ୱାସ। ସୁରେଶ ଆଜ୍ଞା ତାହେଲେ ଆଲୁଅ ଜଳିବ ନାହିଁ। ନିଶାକର ନା ଥାଉ, ଆଜି ରାତିଟା ଥାଉ,
କାଲିକି ଦେଖିବା। ଭାଲୁର ବିଶ୍ୱାସ ପ୍ରତି ଆସ୍ଥା ରଖାଯାଉ। ତୁ ଯା। ଗୋପୀ ଚାଲିଗଲା। ମନମୋହନ କଥାଟା ସିମ୍ପାଥେଟିକାଲି କହୁଛନ୍ତି ନା ଭୟରେ? ନିଶାକର। ମନମୋହନ ବାବୁ, ଆଲୁଅରେ ଖାଇଲେ ଗୁଡ଼, ଅନ୍ଧାରରେ ଖାଇଲେ ବି ସେଇ ଗୁଡ଼। ସୁରେଶ, ଆଜି ଦିନଟା ସାରା ତ ଉପାସ ରଖିଲ, ରାତିଟା ଖାଇବା କଥା ଜଣା ନାହିଁ, ବାଥରୁମ ବି ଯିବା ମନା। ଭାଲୁଟା ଏମିତି ଦଣ୍ଡ ଦବ ବୋଲି ଜମାରୁ ଜଣା ନଥିଲା। ମନମୋହନ, ଖାଲି କଣ ଭାଇ ସେତିକି? ଭାଇଟା ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା, ସେ ବି ବନ୍ଦ ହୋଇଗଲା। ନିଶାକର, ହେଇନି ହେଇନି। ମନମୋହନ, ମାନେ? ନିଶାକର, ଭାଲୁ ଭୟରେ ଆଜି ଇଣ୍ଟରଭ୍ୟୁ ବି ବନ୍ଦ। ଟିଭି ଆନାଉନ୍ସ କରିସାରିଛି, ଦେଖନ୍ତୁ ଭାଲୁ ଆମ ପ୍ରତି କେମିତି ଦୟା କରିଛି। ସମସ୍ତେ ଯେତେବେଳେ ଅଜଣା ବିପଦକୁ ଭୟ କରି କବାଟ କରି ଘରେ ପଶିଛନ୍ତି, ଆମେ ସେତେବେଳେ ଭୟଟାକୁ ଆମ ଆଖି ସାମ୍ନାରେ ରଖିଛୁ। କିନ୍ତୁ ତା ଦ୍ଵାରା ଫରକ କଣ ପଡୁଛି? ଆମେ ସମସ୍ତେ ତ ଘର ଭିତରେ ବନ୍ଦ। ସୁରେଶ, ବନ୍ଦ ବନ୍ଦ, ଖାଇବା ବନ୍ଦ, ଶୋଇବା ବନ୍ଦ, ଝାଡ଼ା ପରିସ୍ରା ସବୁ ବନ୍ଦ। ମନମୋହନ, ଜୀବନର ଗୋଟିଏ ଦିନ ଭାଲୁ ପାଇଁ ବନ୍ଦ। ନିଶାକର, ଏମିତି କେତେ ବନ୍ଦ ଜୀବନରେ ଆସିବ ଆଜ୍ଞା? ସୁରେଶ, ନା, ଆମେ ଏ ବନ୍ଦକୁ ବରଦାସ୍ତ କରିବୁ ନାହିଁ। ମନମୋହନ, ଆମେ ଆଣ୍ଟି ଭାଲୁ ସ୍କ୍ୱାଡକୁ ଖବର ଦେବୁ। ସୁରେଶ, ଆଣ୍ଡ ୱି ମଷ୍ଟ। ଦୁଇ ଜଣ ଯାକ ଉତ୍ତେଜିତ। ଦେବକାନ୍ତ ଘର ଭିତରକୁ ଆସିଲା, ତା ହାତରେ ଖଣ୍ଡେ ବହି। ମିଳିଗଲା ମିଳିଗଲା। ନିଶାକର, କଣ ମିଳିଗଲା? ଦେବକାନ୍ତ, ଇଣ୍ଟରଭ୍ୟୁ ପାଇଁ ଆଣିଥିବା ମୋ ଜେନେରାଲ ନଲେଜ ବହି ଭିତରେ ଥିଲା। ମନମୋହନ, କଣ ଥିଲା? ଦେବକାନ୍ତ, ଭାଲୁ ବିଷୟରେ ଗୋଟେ ରଚନା। ଆଜିକାଲି ପରିବେଶ ଆଉ ବନ୍ୟଜନ୍ତୁ ସୁରକ୍ଷା ଗୋଟେ ଗୋଟେ ବଡ଼ ଟପିକ, ତ ସେଇଥିପାଇଁ ସବୁ ଇଣ୍ଟରଭ୍ୟୁର ପ୍ରିପାରେସନ ବହି ଭିତରେ ଥାଏ। ନିଶାକର, ଦେଖିଲେ ଭାଲୁ ଏକ ସ୍ତନ୍ୟପାୟୀ ପ୍ରାଣୀ କି ନୁହେଁ? ଅଣ୍ଡା ଦିଏ ନା ପିଲା ଜନ୍ମ କରେ? କଣ ଖାଏ? କୋଉଠି ଶୁଏ? ମନମୋହନ, ବ୍ରେକଫାଷ୍ଟ ଲଞ୍ଚ ଡିନର ସବୁ ଖାଏ। ଡନ୍ଲପ୍ ବେଡ୍ରେ ଶୁଏ ଆଉ ଲାଭେଣ୍ଡର ସାବୁନରେ ଗାଧାଏ। ଆପଣ ଗୋଟାଏ ଦିନ ମଣିଷ ଅଣନିଶ୍ୱାସୀ ହେଇସାରିଲାଣି ଆଙ୍କ ବିଷୟରେ ରିସର୍ଚ୍ଚ କରିବାକୁ। ବହିଟାକୁ ଦେବକାନ୍ତଙ୍କ ହାତରୁ ଟାଣିଣି ଫିଙ୍ଗିଦେଲା। ନିଶାକର, ଏଇଟା କଣ କଲେ? ମନମୋହନ, ଘୋଡ଼ା ଡିମ୍ବ କଲି। କଣ ଖାଇବା ସେ କଥା ନ ବୁଝି ଏଠି ଭାଲୁ ପ୍ରତି ଦରଦ ଉଛୁଳି ପଡୁଛି। ସୁରେଶ, କିନ୍ତୁ ତୁ ଯାହା କହ ମନମୋହନ, ଭାଲୁଟା ଏ ଘରୁ ବିଦା ନ ହେଲା ଯାଏ ଏ ଘରେ ଆମେ କାହାରି କିଛି ଆମର ଫ୍ରିଡମ୍ ନାହିଁ, ତେଣୁ ସ୍କ୍ୱାଡ କଥା କହୁଥିଲି। ମନମୋହନ, ଆବେ ରଖ ସେ ସ୍କ୍ୱାଡ ଫ୍ୱାଡ, ଘରବାଲା ଚୂନ ଦେବା ପାଇଁ ଯୋଉ ବାଉଁଶ ରଖିଥିଲା ସେଇଥିରୁ ଗୋଟାଏ ଦରକାର। କଣ କରିବୁ ଭାଇ? ମନମୋହନ, ପିଟିବି ଭାଲୁକୁ, ପିଟିବି। ଦେବକାନ୍ତ, ବହିରେ ଲେଖିଛି ଭାଲୁ ଗୋଟେ ହିଂସ୍ର ପ୍ରାଣୀ, ପ୍ରତିଶୋଧ ପ୍ରବଣ ବି। ମନମୋହନ, ଦରକାର ପଡିଲେ ମଣିଷ ତାଠାରୁ ବେଶୀ ହିଂସ୍ର ହୋଇପାରେ। ସୁରେଶ, ଠିକ କହିଛୁ ମନମୋହନ, ପଶୁ ମଣିଷକୁ ମାରିଦିଏ ଏକଥା ଯେମିତି ଠିକ, ମଣିଷ ବି ପଶୁ ମାଂସ ଖାଏ ଏକଥା ବି ସେମିତି ଠିକ। ନିଶାକର, ତଫାତ ଏତିକି ଆମେ ରନ୍ଧା ମାଂସ ଖାଉ ଆଉ ସେମାନେ କଞ୍ଚା। ମନମୋହନ, ଇଚ୍ଛା କଲେ ମଣିଷ ବି ପଶୁ ହୋଇପାରେ। ଏହି ସମୟରେ ଗୋପୀ ଦୌଡ଼ି ଦୌଡ଼ି ଚିତ୍କାର କରି ଆସିଲା ଆଉ ତଳେ ପଡ଼ିଗଲା। ଗୋପୀ, ମରିଗଲି ମରିଗଲୁ ମା, ମତେ ମାରି ପକେଇଲା। ସମସ୍ତେ ତାକୁ ଘେରିଗଲେ। ନିଶାକର ତାକୁ ତଳୁ ଉଠେଇଲା। ଉଠ ଉଠ ବାବା, କଣ ହେଲା କହିଲୁ? ଗୋପୀ, ପିଟିଲା। ପିଟିଲା? କିଏ ପିଟିଲା? ଗୋପୀ, ସେଇ ଭାଲୁଟା। ଏଁ, କଣ କହୁଛୁ ତୁ? ଗୋପୀ, ଦେଖୁନାହାନ୍ତି ଗାଲଟା ମୋର? ନିଶାକର, ଆହାରେ, ଗାଲରେ ତ ନୋଳା ବସିଯାଇଛି, ଭାଲୁଟାର ବଡ଼ ସାନ ଜ୍ଞାନ ବି ନାହିଁ। ମନମୋହନ, ତତେ କେମିତି ପିଟିଲା? ଗୋପୀ, ଆଜ୍ଞା, ମୁଁ ପାଇଖାନା ସ୍କାଇଲାଇଟ୍ ଉପରେ ଚଢ଼ିକିରି ଦେଖୁଥିଲି କଣ କରୁଛି। ପାଇଖାନା ଭିତରେ ଯୋଉ ଷ୍ଟୁଲ୍ଟା ପଡ଼ିନି, ଆଜ୍ଞା, ମୁଁ କେମିତି ଜାଣିବି ସେ ତା ଉପରେ ଚଢ଼ିଛି? ମଣିଷର ବାସ୍ନା ପାଇ ଉହୁଁକି ଆସି ଠାଇକିନା ଜାବଡ଼ାଟା ମୋ ଗାଲରେ ଦେଲା ତ ବସେଇଆଉ। ଦେବକାନ୍ତ, ଠିକ, ଭାଲୁ ଉଚ୍ଚ ଜାଗାକୁ ଚଢ଼ିପାରେ, ଆମ୍ପୁଡ଼ା କାମୁଡ଼ା ଆଉ ଜାବଡ଼ା ବି ଲଗେଇପାରେ। ସୁରେଶ, ଆଉ ଆମେ ସବୁ ସହିପାରୁ। ମନମୋହନ, କାୱାର୍ଡ। ନିଶାକର, ଆରେ ଛାଡ଼ନ୍ତୁ ତ, ରାତି ଠାକର କଥା, ରାତି ପାଇଗଲେ ଭାଲୁ ଭାଲୁ ବାଟରେ ଆଉ ଆମେ ଆମ ବାଟରେ। ସୁରେଶ, ତା ବୋଲି ମାରିବ? ନିଶାକର, ମାରୁ ମାରୁ, ମହାତ୍ମା ଗାନ୍ଧୀ କହିଛନ୍ତି ଗୋଟାଏ ଗାଲରେ ମାରିଲେ ଆର ଗାଲଟା ଦେଖେଇ ଦିଅ ହେ ମଣିଷ ମାନେ। ମନମୋହନ, ଆପଣ ଚୁପ୍ କରନ୍ତୁ। ନିଶାକର ବାବୁ, ଗୋଟାଏ ହିଂସ୍ର ଜନ୍ତୁକୁ ଘରେ ପୁରାଇ ତା ଭୟରେ କାକୁସ୍ତ ହୋଇ ରହିବା ଅପେକ୍ଷା ତାର ସାମ୍ନା କରିବା ଅତ୍ୟନ୍ତ ଭଲ। ମନମୋହନ, ଟିଟ୍ ଫର୍ ଟ୍ୟାଟ୍, ଦାନ୍ତ ବଦଳରେ ଦାନ୍ତ, ଆଖି ବଦଳରେ ଆଖି। ନିଶାକର, ଆଉ ଭାଲୁ ବଦଳରେ ମଣିଷ। ମନମୋହନ ହଠାତ୍ ବୀର ପୁରୁଷ ପରି ଏମାନଙ୍କ ସାମ୍ନାକୁ ଘୁରି ପଡ଼ିଲା ଏବଂ ଉଦ୍ବୋଧନ ଦେବା ଭଙ୍ଗୀରେ କହିଲା, ମନମୋହନ, ଆପଣମାନଙ୍କ ମନରେ ଭୟ ଅଛି, ଭୀରୁତା ଅଛି, ଫାଇଟିଂ ସ୍ପିରିଟ୍ ନାହିଁ, ସେଥିପାଇଁ ଭାଲୁ କଣ ପିମ୍ପୁଡ଼ିଟା ବି ଆପଣଙ୍କୁ ଡରେଇ ଦେଉଛି, କିନ୍ତୁ ମୁଁ ଯିବି, ମୁଁ ତାକୁ ସାମ୍ନା କରିବି। ସୁରେଶ, ୱିଶ୍ ୟୁ ବେଷ୍ଟ ଅଫ୍ ଲକ୍। ଗୋପୀ, ବାଉଁଶଟା ଆଣିଦେବେ ଆଜ୍ଞା, ପଛ ଦରଜାଟା ଖୋଲା ଅଛି, ଏପଟରୁ ଦୁଇଟା ଖେଞ୍ଚା ମାରିଦେଲେ ଖୋଲା ଦରଜା ଦେଇ ପଳେଇବାକୁ ବାଟ ପାଇବନି। ନିଶାକର, ଫେର ବି କହୁଛି ମନମୋହନ ବାବୁ, ଟିକେ ବୁଝି ବିଚାରି ଯାହା କରିବା କଥା କରନ୍ତୁ। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ବିଜୟ ମିଶ୍ରଙ୍କ ଏକାଙ୍କିକା ଭାଲୁ ଉପଦ୍ରବର ଦ୍ୱିତୀୟ ଭାଗ। ଏହାର ତୃତୀୟ ଭାଗ ଶୁଣିପାରିବେ ପରବର୍ତ୍ତୀ ଭିଡ଼ିଓରେ। ରହିଲୁ, ନମସ୍କାର।